ମହାଦେବ କାହିଁକି କୁମ୍ଭୀର ରୂପ ଧାରଣ କରିଥିଲେ? ଦେଖନ୍ତୁ, ଥରେ ଗୋଟେ ପିଲାଟିଏ ପୋଖରୀରେ ଗାଧୋଉଥିଲା। ଦେବୀ ପାର୍ବତୀ ସେଠାକୁ ଆସିବା ପୂର୍ବରୁ ମହାଦେବ କୁମ୍ଭୀର ରୂପ ଧାରଣ କରି ପୋଖରୀ ଭିତରକୁ ପଶି ଯାଇଥିଲେ। କିଛି ସମୟ ପରେ ମାତା ପାର୍ବତୀ ସେଠାକୁ ଆସିଲେ ଓ ପିଲାଟିକୁ ଦେଖି ଖୁସି ହୋଇଗଲେ। ସେତେବେଳେ ତାଙ୍କ ନଜର ଗୋଟିଏ କୁମ୍ଭୀର ଉପରେ ପଡ଼ିଲା, ଯିଏକି ସେ ପିଲା ଆଡ଼କୁ ଆସୁଥିଲା। ତାକୁ ବଞ୍ଚାଇବା ପାଇଁ ମାତା ପାର୍ବତୀ ଦୌଡ଼ିଗଲେ, କିନ୍ତୁ କୁମ୍ଭୀରଟି ବାଲକକୁ ନେଇଗଲା। ସେତେବେଳେ ମାତା ପାର୍ବତୀ ଜାଣିବାକୁ ପାଇଲେ ଯେ ସେ କୁମ୍ଭୀରଟି ଗୋଟିଏ ସାଧାରଣ କୁମ୍ଭୀର ନୁହେଁ। ସେତେବେଳେ ମାତା ପାର୍ବତୀ ହାତ ଯୋଡ଼ି କହିବାକୁ ଲାଗିଲେ ଯେ, ମୋର ଜୀବନ ପଛେ ନେଇଯାଅ, ହେଲେ ସେ ବାଲକଟିକୁ ଛାଡ଼ିଦିଅ। କିନ୍ତୁ କୁମ୍ଭୀରଟି କହିଲା, ମୋତେ ତୁମର ପ୍ରାଣର ଆବଶ୍ୟକ ନାହିଁ, ସମର୍ପଣ ଦରକାର, ଯାହାକି ତୁମେ ଶିବଙ୍କୁ ପାଇବା ପାଇଁ କରିଥିଲ। ଏହା ଶୁଣି ମାତା ପାର୍ବତୀ ତାଙ୍କ ଜୀବନର ସମସ୍ତ ସାଧନା ସେହି କୁମ୍ଭୀରଟିକୁ ଦେଇଦେଲେ, ବାଲକଟିକୁ ବଞ୍ଚାଇବା ପାଇଁ। ସେହି କ୍ଷଣି ଶିବ ନିଜ ରୂପରେ ପ୍ରକଟ ହେଲେ। ମହାଦେବ ଏହା ଦେଖିବାକୁ ଚାହୁଁଥିଲେ ଯେ ପାର୍ବତୀ ନିଜ ପ୍ରେମରୁ ଅଧିକ ଆଉ କାହା ପାଇଁ ନିଜର ସର୍ବସ୍ୱ ତ୍ୟାଗ କରିପାରିବେ କି ନାହିଁ।